ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଲିଭ୍ ଲାଇଭ୍ ଓଡ଼ିଆ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ମୁଁ ଗଣିଆ ପ୍ରତିନିଧି ସଦାଶିବ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖାଯାଏ, ଆଜି ସାରା ଓଡ଼ିଶାରେ ଡ୍ରାଇଭର ମହାସଂଘର ସଦସ୍ୟମାନେ ସବୁଠି ଧର୍ମଘଟ କରିଛନ୍ତି। ତାଙ୍କର 7 ଦଫା ସମ୍ବଳିତ ଦାବି ନେଇ ଆଜି ସରକାରଙ୍କ ପାଖରେ ଉପସ୍ଥାପନା କରିଛନ୍ତି। ତାଙ୍କର ସେ ଅସୁବିଧା ଗୁଡ଼ିକୁ ରାଜ୍ୟ ସରକାର କିପରି ପରିପୂରଣ କରିବେ, ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟ କରିବା ଦେଖିବାକୁ ପାଇଛି। ପ୍ରତ୍ୟେକ ଜିଲ୍ଲା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଧର୍ମଘଟ କରିବାକୁ ଚାହୁଁଛନ୍ତି। ଜିଲ୍ଲା ସହିତ ପ୍ରତ୍ୟେକ ବ୍ଲକ ସ୍ତରରେ ମଧ୍ୟ ଏହି ଧର୍ମଘଟ ଦେଖିବାକୁ ମିଳିଛି। ଆସନ୍ତୁ, ବର୍ତ୍ତମାନ ସେଇ ଯୋଉ ଡ୍ରାଇଭର ମହାସଂଘର ସଦସ୍ୟମାନେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟ କରୁଛନ୍ତି, କୋଉ କାରଣରୁ କରୁଛନ୍ତି, କଣ ପାଇଁ କରୁଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ସେ କଣ ପ୍ରତିକ୍ରିୟା ରଖୁଛନ୍ତି। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଗଣିଆ ବ୍ଲକ ଡ୍ରାଇଭର ମହାସଂଘରେ ସଭାପତି ରୂପେ କାର୍ଯ୍ୟରତ। ଆଜି ଆମେ ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ଏକତ୍ରିତ କରି, ଭାଇମାନଙ୍କୁ ଆମର କିଛି ପୂର୍ବରୁ ସରକାରଙ୍କ ପାଖରେ ଦାବି ଥିଲା, ଯୋଉଟା କି ବିରୋଧୀ ଦଳ ସରକାର ଥିଲା ଟାଇମରେ ଆମ ପାଇଁ କିଛି ଲଢିଥିଲେ। ସେଥି ଯୋଗୁରୁ ଆମେ ବି ବହୁତ ଦିନ ହେଲା ସରକାରଙ୍କୁ ଜଣେଇ ଆସିଥିଲୁ। ଆଜି ଯାଏଁ କୌଣସି କଥା ବୁଝି ନାହାନ୍ତି। କୌଣସି ଡ୍ରାଇଭର ଭାଇମାନଙ୍କର ଅସୁବିଧା ଯୋଉ ସମ୍ମୁଖୀନ କରୁଥିଲେ, ତାରି ଉପରେ କିଛି ପଦକ୍ଷେପ ନେଇନାହାନ୍ତି। ସେଥି ଯୋଗୁରୁ ଆଜି ଆମର ରାଜ୍ୟ ସଭାପତି ଅଜୁ ଭାଇଙ୍କ ନିର୍ଦ୍ଦେଶରେ ବା 30 ଜିଲ୍ଲାର ସଭାପତି ଭାଇମାନଙ୍କ ନେଇ ଆଲୋଚନା ହେଇଥିଲେ। ସେ ଆଲୋଚନାରେ ଏଇ 8 ତାରିଖଟି ଧାର୍ଯ୍ୟ କରାଯାଇଥିଲା। ସେଥି ଯୋଗୁରୁ ଆଜି 8 ତାରିଖରେ ଆମର ଗଣିଆ ବ୍ଲକ ତରଫରୁ ସମସ୍ତ ଭାଇମାନେ ଏକଜୁଟ ହେଇ ଏହି ଜାଗାରେ ବସିଛୁ। ଆନ୍ଦୋଳନକୁ ଓହ୍ଲେଇଯିବା ଆଉ ଯେ ପର୍ଯ୍ୟନ୍ତ ଆମର ଦାବି ପୂର୍ଣ୍ଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡି ଘରେ ବସିବୁ। ଜୟ କଣ ଜଗନ୍ନାଥ। ଦାବି ସରକାର ପାଖରେ ଉପସ୍ଥାପନ କରୁଛନ୍ତି? ଆମର ଦେଖନ୍ତୁ, ଗୋଟେ ଡ୍ରାଇଭର ଯଦି 60 ବର୍ଷ ହେଇଯାଉଛି, ତାର ଲାଇସେନ୍ସ ଟି ରଦ୍ଦ ହେଇଯାଉଛି, ଯୋଉଟା କି ତାଙ୍କୁ ତାପରେ ସେ କିଛି କାମ କାର୍ଯ୍ୟ କରିପାରୁନାହାନ୍ତି। ଯିଏ ଗାଡି ଚଲାଏ, ସେ କିଛି କାମ ଶିଖିନଥାନ୍ତି। ସେ ଗୋଟିଏ ଟାଇମ, ସେ 30 ବର୍ଷ, 40 ବର୍ଷ ଗୋଟିଏ ଗାଡି ଲାଇନରେ ରହିଗଲା ପରେ ତାଙ୍କ ଗୋଡ ହାତ ଅଲଗା କିଛି କାମ କରେ ନାହିଁ। ସେଥି ଯୋଗୁରୁ ତାଙ୍କ ପାଇଁ କିଛି ଭତ୍ତା ଆକାରରେ ହଉ ବା ପେନସନ ଆକାରରେ ହଉ, କିଛି ସାହାଯ୍ୟ ଥିଲା। ତାପରେ ରାସ୍ତାରେ ଗଲା ଟାଇମରେ ଜନସାଧାରଣ ଭାଇମାନେ ଭୁଲ ଆଗ ପଛ କିଛି ଦେଖନ୍ତି ନାହିଁ, ଯୋଉଟା କି ସେ ଡ୍ରାଇଭର ଭାଇମାନଙ୍କୁ ବାଡେଇ ବାଡେଇ ମାରି ଦିଅନ୍ତି ଗୋଟେ ଗୋଟେ ଜାଗାରେ। ସେ ସେଥିପାଇଁ ଆଉ ବିଶେଷ କରି ଆମ ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମର କୌଣସି ସଂଗଠନରେ ବା କୌଣସି ସାହାଯ୍ୟ ସହଯୋଗ ମିଳୁନାହିଁ। ଯୋଉଟା କି ସରକାରଙ୍କ ତରଫରୁ ଲାଇସେନ୍ସ ଟି ସିନା ମିଳିଯାଉଛି, କିନ୍ତୁ ତାଙ୍କୁ ମାନ୍ୟତା ଦିଆଯାଉନାହିଁ। ସେଥି ଯୋଗୁରୁ ଆମର ଏଇ ଆନ୍ଦୋଳନ। ଆଉ ରହିଲା ଆମର ଏଇ ଯୋଉ ଭାଇମାନେ ସଦାସର୍ବଦା ଚଲେଇ ଆସୁଛନ୍ତି ଆଜି ଯାଏ, ସେଇ ଭାଇମାନଙ୍କୁ କିଛି ସହଜ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ଅଣଦେଖା। ଯୋଉ ଟାଇମରେ କୋରୋନା ଟାଇମରେ ସମସ୍ତେ ଘରେ ବସି ପଡୁଥିଲେ, ଆମେ କିନ୍ତୁ ବାହାରେ ରାସନଠୁ ଆରମ୍ଭ କରି, ପ୍ୟାଣ୍ଟ ସାର୍ଟଠୁ ଆରମ୍ଭ କରି ସବୁ ଜିନିଷ ପରିବହନ ମାଧ୍ୟମରେ ହିଁ ଆସୁଥିଲା, ଗାଡି ମାଧ୍ୟମରେ ହିଁ ଆସୁଥିଲା। ଏଇଭଳି ଆମର ସାତଟି ଦଫା ଅଛି ସବୁ। ଯୋଉ ଦିନ ହବ, ଆଗରୁ 10 ଦଫା ଥିଲା, ସେଥିରୁ ପୂର୍ବ ସରକାର ଆମକୁ ଦେଇ ଦେଇଥିଲେ, ତିନି ଦଫା ପୂର୍ଣ୍ଣ କରିଥିଲେ, ଆଉ ସାତଟି ଦଫା ବାକି ଅଛି। ସେ 7 ଦଫା ଯୋଗୁରୁ ଏଇ ଆନ୍ଦୋଳନ। ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ, ଆମ ଏଇ ଗଣିଆ ବ୍ଲକର ଡ୍ରାଇଭର ମହାସଂଘ ସଭାପତି ତାଙ୍କର ମତ ରଖିଥିଲେ। ତାଙ୍କ ଯୋଉ 7 ଦଫା ସମ୍ବଳିତ ଦାବିକୁ ନେଇ ଆଜି ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି, ଆଜି ଏଇ ଗଣିଆ ବ୍ଲକ ବସଷ୍ଟାଣ୍ଡ ସମ୍ମୁଖରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି, ଯାହାଫଳରେ କି ଆଜି କେବଳ ଗଣିଆ ବ୍ଲକ ନୁହେଁ, ଟୋଟାଲ ଆମେ ଯଦି କହିବା ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକଠୁ ଆରମ୍ଭ କରି, ଜିଲ୍ଲାଠୁ ଆରମ୍ଭ କରି ସବୁଠାରେ ଆଜି ଧାରଣାରେ ବସିଛନ୍ତି ଏଇ ଡ୍ରାଇଭର ମହାସଂଘ। ଆଜି ତାଙ୍କର ଯୋଉ 7 ଦଫା ଦାବି ପରିପୂରଣ କରିବା ପାଇଁ ଆଜି ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ। କିନ୍ତୁ ଏ ଯୋଉ ଧର୍ମଘଟ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେଇ ଦାବିକୁ ଯଦି ସରକାର ପରିପୂରଣ ନ କରନ୍ତି, ତାହେଲେ ଯୋଉ ପରିବାର ମୁଖ୍ୟ ଆଜି ଏଠି ବସିଛନ୍ତି, ତାଙ୍କ ପରିବାର ଯେ କେତେ ଦୁଃଖ ଦୁର୍ଦ୍ଦଶାରେ କାଳ କାଟିବେ, ତାହା ଆପଣମାନେ ଉପଲବ୍ଧି କରିଥିବେ। ବର୍ତ୍ତମାନ ଦେଖନ୍ତୁ, ଆସନ୍ତୁ, ଏଇ ଡ୍ରାଇଭର ମହାସଂଘରେ ଆଉ କିଛି ସଭ୍ୟ ଅଛନ୍ତି, ତାଙ୍କ ସିଧାସଳଖ ମତାମତ ରଖିବା। ଜୟ ଜଗନ୍ନାଥ। ଗଣିଆ ବ୍ଲକ ଡ୍ରାଇଭର ମହାସଂଘର ମୁଁ ସମ୍ପାଦକ ରୂପେ କାର୍ଯ୍ୟରତ। ଏତିକି ଜଣେଇବି ଆମର ରାଜ୍ୟ ସରକାର ମହୋଦୟଙ୍କୁ ଯେ ଆଜି ଆମର ହଜାର ହଜାର ଡ୍ରାଇଭର ଭାଇ, ଲକ୍ଷ ଲକ୍ଷ ଡ୍ରାଇଭର ଭାଇ ଆଜି ରାଜରାସ୍ତାରେ ଅପେକ୍ଷା କରି ବସିଛନ୍ତି ଆପଣଙ୍କୁ, ଆପଣଙ୍କର କର୍ତ୍ତବ୍ୟକୁ। ଯେତେବେଳେ ଆପଣ ବିରୋଧୀ ଦଳ ଆସନରେ ବସିଥିଲେ, ଏଇ ଡ୍ରାଇଭର ମାନଙ୍କ ପାଇଁ ଅଣ୍ଟା ଭିଡି ବହୁତ କିଛି ସରକାରଙ୍କୁ ହରଗଣନାରେ ପକେଇଥିଲେ। କିନ୍ତୁ ବର୍ତ୍ତମାନ ନିଜେ ସରକାର ହେଇ ଆମକୁ ଏତେ ଅଣଦେଖା କଣ ପାଇଁ? ତ ମୁଁ ଅନୁରୋଧ କରୁଛି, ଏଇ ଯୋଉ 7 ଗୋଟି ଦଫା, ଆମର ଏମିତି କିଛି ମାଗୁନୁ କି ଯେ ଆମକୁ କିଛି ଧନ ରତ୍ନ ଦେଇଦିଅ, କିଛି ଦେଇଦିଅ। ଆମର ସେମିତି କିଛି ଦରକାର ନାହିଁ। ଏଇ ଯୋଉ ଛୋଟିଆ ଛୋଟିଆ ଜିନିଷ ଗୋଟେ ଗୋଟେ ଆମର, ଏଇଟା ଆପଣଙ୍କ ପକ୍ଷରେ କିଛି ଅଧିକା ହେଇଯିବନି। ଅନୁରୋଧ କରୁଛୁ, ତାକୁ ଏ ଆମର ସାତ ଦଫାକୁ ପୂରଣ କରନ୍ତୁ ଏବଂ ଆମ ମାନ ସମ୍ମାନକୁ ବି ଟିକେ ରକ୍ଷା କରନ୍ତୁ। ଆମ ଛୁଆ ପିଲାମାନେ ଯୋଉ କଷ୍ଟ ପାଉଛନ୍ତି, ଆମେ ଆଜି ରାଜା ରାସ୍ତାରେ ବସିଛୁ, ଆମ ଛୁଆ ପିଲାମାନଙ୍କ ପେଟ ବି ଉପାସ ରହୁଛି। ଯେତିକି ଦିନ ଆମେ ରାସ୍ତା ଉପରେ ବସିବୁ, ସେତିକି ଦିନ ଆମ ଛୁଆ ବି ଅସୁବିଧାରେ ପଡିବେ। କିନ୍ତୁ ଅସୁବିଧାରେ ପଡିବୁ ବରଂ ଏଇ କଷ୍ଟ ଆଉ ଭୋଗିବାକୁ ବା ଏଇ କଷ୍ଟ ଯନ୍ତ୍ରଣା ଭୋଗିବାକୁ ଆଉ ଇଚ୍ଛା ପ୍ରକାଶ କରୁନାହୁଁ। ଏଥି ନିମନ୍ତେ ଆଜି ଆମେ ରାଜରାସ୍ତାରେ ବସିଛୁ। ଟିକେ ପୂର୍ବରୁ ଆମର ସଭାପତି ଭାଇ କହୁଥିଲେ ଯେ 10 ଦଫା ସମ୍ବଳିତ ଦାବିରୁ ପୂର୍ବ ସରକାର 24 ବର୍ଷ ଶାସନ ମଧ୍ୟରେ ତିନି ଦଫା ପୂରଣ କରିଛନ୍ତି ଏବଂ ସାତ ଦଫା ବାକି ରହିଛି। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆମ ଓଡ଼ିଶା ଏବଂ କେନ୍ଦ୍ର ସରକାର ଅଛନ୍ତି। ସେ ଆପଣ କଣ ଚାହୁଁଛନ୍ତି, ଆପଣଙ୍କର ଦାବି ପୂରଣ କରିବେ? ହଁ, ନିଶ୍ଚିତ ରୂପେ ଆଶା ତ ରଖିଛୁ। ଯେହେତୁ ଆପଣ ବିଗତ ସମୟରେ ଆମ କଥାକୁ ସିଏ ବିଧାନସଭାରେ ଆଲୋଚନା କରାଇଥିଲେ ଏବଂ ଆଗକୁ ଆଣିଥିଲେ, ସେଥି ନିମନ୍ତେ ଯେହେତୁ ଆଜି ନିଜେ ସିଟରେ ବସିଛନ୍ତି, ଆମେ ଆଶା ସେଥିପାଇଁ ରଖିଛୁ ଯେ ନିଶ୍ଚିତ ରୂପେ ଆମ ଦାବିକୁ ସରକାର ଗ୍ରହଣ କରିବେ ବୋଲି। ଯଦି ଆପଣଙ୍କ ଦାବି ପୂରଣ ନ କରନ୍ତି, ତାହେଲେ କଣ କରିବେ ଆପଣ? ଆଉ କରିବାର କଣ ଉପାୟ? ଏଇ ତ ଦେଖୁଛନ୍ତି ଆପଣ ମାନେ, ଏମିତି ବସିଛୁ, ବସିବୁ, ଆଉ କଣ କରିବୁ ଆଉ? ଏମିତି କେତେ ଦିନ ପର୍ଯ୍ୟନ୍ତ ବସି ରହିବେ? ଅନିର୍ଦ୍ଦିଷ୍ଟ। ଆପଣମାନେ ଶୁଣୁଥିଲେ ଆମ ଏଇ ଗଣିଆ ଡ୍ରାଇଭର ମହାସଂଘର ସମ୍ପାଦକ ତାଙ୍କର ବିବରଣୀ ରଖିଥିଲେ। ସେ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସି ରହିବେ ବୋଲି ସମ୍ପୂର୍ଣ୍ଣ ଶପଥ ପାଠ କରି ଏଠି ଓହ୍ଲେଇ ଆସିଛନ୍ତି। ଯଦି ଏଇ ଡବଲ ଇଞ୍ଜିନ ସରକାର ଯଦି ଏଇ ସାତ ଦଫା ସମ୍ବଳିତ ଦାବି ଗୁଡ଼ିକ ପୂରଣ ନ କରନ୍ତି, ତାହେଲେ ସେ ଆଜୀବନ ଅନଶନ ଅନଶନ କରିବେ। ଏଠୁ ସେ କେବେ ହେଲେ ଘର ମୁହାଁ ହେବେନି। ଏଠି ଜୀବନ ଚାଲିଯିବ ସିନା, ଏଠି ପଡି ରହିଥିବେ। ତେଣୁକରି ଆପଣମାନେ ଶୁଣୁଥିଲେ ଏଇ ଡ୍ରାଇଭର ମହାସଂଘର କର୍ମଚାରୀ ମାନଙ୍କ ଠାରୁ ସିଧାସଳଖ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲାଇଭ୍ ଓଡ଼ିଆ।